ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ପ୍ରୟାସ ଯେ ଆମର ସେ ସବୁ ପିଲାମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ମେଳା ଅର୍ଗାନାଇଜ୍ କରୁଛନ୍ତି କାମାକ୍ଷା ନଗରରେ ଆସନ୍ତାକାଲି ଦ୍ୟାଟ୍ ଇଜ୍ ଅନ୍ 6 November 2022। ଆଉ ଏଇଟା ଆମ ପିଲାମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚୁନିଟି, କାହିଁକିନା ଆମ ପିଲାମାନଙ୍କୁ ଏବେ ଅନଲାଇନ୍, ଯେମିତି କୋଭିଡ଼ ଟାଇମ୍ରେ ଅନଲାଇନ୍ ଜବ୍ ଆପ୍ଲାଏ କରୁଥିଲେ, ଏବେ ଅନଲାଇନ୍ରେ କିଛି ପ୍ରୋବ୍ଲେମ୍ ମାନେ ଜବ୍ କରି ଆପ୍ଲାଏ କରିବାର ନାହିଁ, ସେମାନେ ଡାଇରେକ୍ଟ ଅଫ୍ଲାଇନ୍ରେ ଯାଇ ସେ ନିଯୁକ୍ତି ମେଳାରେ ବହୁତ ସାରା କମ୍ପାନୀ ଆସୁଛନ୍ତି, ସେ ତାଙ୍କର ମନପସନ୍ଦର କମ୍ପାନୀରେ ରେଜିଷ୍ଟ୍ରେସନ୍ କରି ସେମାନେ ତାଙ୍କ ମନପସନ୍ଦର ଚାକିରିଟିଏ ପାଇପାରିବେ। ଏଇଟା ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ତାଙ୍କର ଏଇ ଗୋଟେ ସୁନ୍ଦର ପ୍ରୟାସରେ ଆମର ବହୁତ ପିଲା ଉପକୃତ ହେବେ।